ଗଜପତି ରାଜା ଜଣେ ଭିକାରୁଣୀର କିଭଳି କେତେ ସମ୍ପର୍କରେ ଆସିଲେ, ଏତେ ନିକଟ ସମ୍ପର୍କୀୟ ହେଇପଡ଼ିଲେ, ସେଇ ବିଷୟରେ ଏ କାହାଣୀଟି ଆଧାରିତ। ଗଜପତି ରାଜା ଦିବ୍ୟସିଂହ ଦେବ ହତ୍ୟା ଘଟଣାରେ ଦୋଷୀ ସାବ୍ୟସ୍ତ ହେଇକରି ଆଣ୍ଡାମାନ ଜେଲକୁ ଯାଇଥିଲେ। ଏ କଥା ଆମେ ଆଗରୁ ମଧ୍ୟ ଜାଣିଛେ। ଏବଂ ଜେଲକୁ ନେଲାବେଳେ ଇଂରେଜ ସରକାର ତାଙ୍କ ଗୋଡ଼ରେ ବେଡ଼ି ମଧ୍ୟ ପକାଇଥିଲେ। ସେତେବେଳେ ଲୋକମାନେ କେବେ ବିଶ୍ୱାସ କରୁନଥିଲେ ଯେ ଗଜପତି ରାଜା, ଯିଏ ଓଡ଼ିଆର ସ୍ୱାଭିମାନ, ତାଙ୍କୁ ପୁଣି ଗୋଟେ ନରହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରି ଜେଲକୁ ପଠାଯାଇପାରେ। କିନ୍ତୁ ଇଂରେଜମାନେ ପଠାଇଥିଲେ ଏବଂ ସିଏ ଜେଲକୁ ଯିବା ପରେ ଗଜପତି ପରିବାରରେ ଦୁଃଖ ହତାଶା ଛାଇ ହୋଇଯାଇଥାଏ ସେତେବେଳକୁ। କିନ୍ତୁ ଏ ସବୁ ଭିତରେ ଜଗନ୍ନାଥ ମନ୍ଦିରରେ ସେବା ପୂଜା ଜାରି ରଖିବାକୁ ତ ହେବ, ରାଜଗାଦିକୁ ମଧ୍ୟ ବଞ୍ଚେଇ ରଖିବାକୁ ହେବ, କାହିଁକିନା ରାଜା ବା ରାଜଗାଦି ସେଇଠୁ ତ ଶେଷ ହେଇଯିବ ନାହିଁ। ଏ ଦୁଇଟି ଦାୟିତ୍ୱ ଗଜପତି ରାଜ ପରିବାର ଉପରେ ହିଁ ସମ୍ପୂର୍ଣ୍ଣ ନ୍ୟସ୍ତ, କାହିଁକିନା ମନ୍ଦିର ପରିଚାଳନା ଗଜପତି ରାଜାଙ୍କର ହିଁ ଦାୟିତ୍ୱ ଏବଂ ରାଜ ପରିବାର ତାଙ୍କର ମଧ୍ୟ ଦାୟିତ୍ୱ ତାକୁ ବଞ୍ଚେଇ ରଖିବା। ଏହି ସମୟରେ ଗଜପତି ରାଜା ହେବାର ସୌଭାଗ୍ୟ କାହାକୁ ମିଳିଥିଲା ନା ରାଣୀ ସୂର୍ଯ୍ୟମଣି ପାଟ ମହାଦେବଙ୍କ ନାତି ମୁକୁନ୍ଦ ଦେବ ତୃତୀୟଙ୍କୁ। ସେତେବେଳେ ଯେ ମୁକୁନ୍ଦ ଦେବ ଯାହାଙ୍କ ନାଁ କରାଗଲା, ତାଙ୍କ ନାଁ ହେଉଛି, ସିଏ ହେଉଛନ୍ତି ମୁକୁନ୍ଦ ଦେବ ତୃତୀୟ। ଅର୍ଥାତ୍ ତାଙ୍କ ଆଗରୁ ମୁକୁନ୍ଦ ଦେବ ଦ୍ୱିତୀୟ ଥିଲେ, ମୁକୁନ୍ଦ ଦେବ ପ୍ରଥମ ମଧ୍ୟ ଥିଲେ। ରାଣୀ ମୁକୁନ୍ଦ ଦେବଙ୍କୁ ପୋଷ୍ୟପୁତ୍ର ରୂପେ ଗ୍ରହଣ କରନ୍ତି। ସେ ମଧ୍ୟ ମୁକୁନ୍ଦ ଦେବ ସାବାଳକ ହେବା ପର୍ଯ୍ୟନ୍ତ ତାଙ୍କର ଗାର୍ଡ଼ିଆନ୍ ହୁଅନ୍ତି, କାହିଁକିନା ନାବାଳକ ହେଇଥିଲେ ସେ ତ ସିଧାସଳଖ ରାଜା ଅଭିଷେକ ତାଙ୍କର ହେଇପାରିବ ନାହିଁ। ତେଣୁ ସେଥିପାଇଁ ତାଙ୍କୁ ସାବାଳକ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏବଂ ଏଇତିମଧ୍ୟରେ ସାବାଳକ ହେବା ପର୍ଯ୍ୟନ୍ତ ଏଇ ନାବାଳକ ଅବସ୍ଥାରେ ତାଙ୍କର ତ ଜଣେ କିଏ ଗାର୍ଡ଼ିଆନ୍ ରହିବେ। ତେଣୁ ରାଣୀ ସୂର୍ଯ୍ୟମଣି ପାଟ ମହାଦେଈ ତାଙ୍କୁ ପୋଷ୍ୟପୁତ୍ର ରୂପେ ଗ୍ରହଣ କରିକିରି ତାଙ୍କରି ଗାର୍ଡ଼ିଆନ୍ ହିଁ ପୁଣି ଥରେ ହୁଅନ୍ତି। ମୁକୁନ୍ଦ ଦେବ ଜଣେ ଅଯୋଗ୍ୟ ବ୍ୟକ୍ତି ଥିଲେ। କେବଳ ନାଁ ଦସ୍ତଖତ ବ୍ୟତୀତ ତାଙ୍କୁ ଆଉ କିଛି ଜଣା ନଥିଲା। ଇତିହାସରେ ଲେଖା ଅଛି, ପତ୍ନୀ ପଦ୍ମାବତୀ ପାଟ ମହାଦେଈଙ୍କ ପ୍ରତି ତାଙ୍କ ବ୍ୟବହାର ଅତ୍ୟନ୍ତ କୁତ୍ସିତ ଥିଲା। ଏପରିକି ଜେଜେମା ତଥା ଗାର୍ଡ଼ିଅନ୍ ସୂର୍ଯ୍ୟମଣି ପାଟ ମହାଦେଈଙ୍କୁ ମଧ୍ୟ ସେ ଦୁର୍ବ୍ୟବହାର କରୁଥିଲେ। ରାଜା ରୂପେ ଅଭିଷିକ୍ତ ହେଲା ପରେ, ଯେତେବେଳେ ସାବାଳକ ହେଲେ, ରାଜା ରୂପେ ଅଭିଷିକ୍ତ ହେଲା ପରେ ଜଗନ୍ନାଥ ମନ୍ଦିର ପରିଚାଳନା ଭଳି ତାଙ୍କର ଗୋଟିଏ କାମ, ଗଜପତି ରାଜାଙ୍କର ତ ବିଶେଷ ଆଉ କିଛି କାମ ନଥାଏ। କାମ ନାହିଁ ଏଇଥିପାଇଁ ଯେ ଆଉ ତ ରାଜ୍ୟ ନାହିଁ, ତେଣୁ ରାଜତ୍ୱ ବି ନାହିଁ। ତେଣୁ ରାଜ୍ୟ ନାହିଁ, ରାଜତ୍ୱ ନାହିଁ, ତାହେଲେ ଜଗନ୍ନାଥ ମନ୍ଦିରର ଗୋଟିଏ କାମ ଜଗନ୍ନାଥ ମନ୍ଦିରକୁ ଚଳେଇବା। କିନ୍ତୁ ମୁକୁନ୍ଦ ଦେବ ତୃତୀୟ ସିଂହାସନ ଆରୋହଣ କଲା ପରେ ଏଇ ଯେଉଁ ଗୋଟିଏ କାମ, ତାକୁ ମଧ୍ୟ ସେ ଆଦୌ ଭଲ ଭାବରେ ଠିକ୍ଠାକ୍ କଲେନି। ସେଥିପ୍ରତି ତାଙ୍କର ଭ୍ରୂକ୍ଷେପ ନଥିଲା। ଏମିତି ସମୟରେ ମୁକୁନ୍ଦ ଦେବଙ୍କ ସମ୍ପର୍କରେ ଜଣେ ଏଭଳି ମହିଳା ଆସିଲେ, ସେ କେବଳ ରାଜପ୍ରାସାଦ ଆଉ ରାଜ ପରିବାର ଜଗନ୍ନାଥ ମନ୍ଦିର ପାଇଁ ନୁହେଁ, ବରଂ ଓଡ଼ିଆ ଜାତିର ଟେକ ଗଜପତି ଅନୁଷ୍ଠାନ ପାଇଁ ଗୋଟେ ବଦନାମର କାରଣ ହୋଇଥିଲେ। ଏଇ ଯେଉଁ ମହିଳା ଗଜପତିଙ୍କ ସଂସ୍ପର୍ଶରେ ଆସିବା ଫଳରେ ସେ ସମୟରେ ଗଜପତି ନିଜେ, ସେ ଅନୁଷ୍ଠାନ, ଜଗନ୍ନାଥ ମନ୍ଦିର ସବୁକିଛି ପୁରା ବଦନାମ ହେଇଗଲା ଯାହା କହନ୍ତି। ଏଇ ମହିଳାଙ୍କ ନାମ କ'ଣ? ଏଇ ମହିଳାଙ୍କ ନାମ ହେଉଛି ଖଣ୍ଡି। ଖଣ୍ଡିକ ପ୍ରାଧାନ୍ୟ ରାଜପ୍ରସାଦ ଖୋଦ୍ ରାଜାଙ୍କ ଜୀବନରେ ଏତେ ବଢ଼ିଯାଇଥିଲା ଯେ ପୁରୀରେ ଯେତେବେଳେ ଇଂରେଜ ଜିଲ୍ଲାପାଳଙ୍କ ନିକଟରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅଭିଯୋଗ ଦାଖଲ କରି ପ୍ରତିକାର ଲୋଡ଼ିଥିଲେ, କାହିଁକିନା ସେ ଏତେ ପାୱାରଫୁଲ୍ ହେଇଯାଇଥିଲେ ଖଣ୍ଡି, ଯେଉଁ ମହିଳା ତାଙ୍କ ନାଁ ଖଣ୍ଡି, ଯେ ଶଙ୍କରାଚାର୍ଯ୍ୟ ପୁରୀର ବିଭିନ୍ନ ମଠ, ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ, ଏମାର ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଓଡ଼ିଆ ମଠ, ରାଘବ ଦାସ ମଠ ଓ ରାଧାକାନ୍ତ ମଠର ମହନ୍ତ ଯେଉଁମାନେ ସବୁ ଥିଲେ, ସେମାନେ ସମସ୍ତେ ମିଶି ଗୋଟିଏ ଅଭିଯୋଗ ପତ୍ର ଦାଖଲ କଲେ। କାହାକୁ ଦାଖଲ କଲେ ନା? ଜିଲ୍ଲା ପ୍ରଶାସନ, ଇଂରେଜ ଶାସନ ଜିଲ୍ଲା ପ୍ରଶାସନ ଅର୍ଥାତ୍ କଲେକ୍ଟରଙ୍କ ନିକଟରେ ଦାଖଲ କଲେ। କ'ଣ ସେ ଚିଠିରେ ଲେଖା ହେଇଥିଲା, ଯେଉଁଟା ଦରଖାସ୍ତରେ ଲେଖା ହେଇଥିଲା ଯେ ଗଜପତି ରାଜା ବର୍ତ୍ତମାନ କୌଣସି ଖଳ ପ୍ରକୃତି ମହିଳାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ବଶୀଭୂତ ହୋଇଯାଇଛନ୍ତି, ତାଙ୍କର ପତ୍ନୀଙ୍କ ସହ ସମ୍ପର୍କ ଭଲ ନାହିଁ।